ଆଠେ ବହଲର କାଦୁ। ବରସ ବରସ ଧରି କହି ଆସୁଥିଲେ ବି ନାଇଁ ହେଇପାରବାର ରାସ୍ତା, ରାସ୍ତା ନାଇଁ କଲେ ଏବେ ଭୋଟ ବନ୍ଦ। ଇଟା ହେଉଛି ଧର୍ମଗଡ଼ ବ୍ଲକ ରଙ୍କାବାହାଲର ଦୃଶ୍ୟ। ପଞ୍ଚାୟତକେ ଯିବା ଆସବାର ଲାଗି ଇଟା ହେଉଛି ଗୋଟେ ରାସ୍ତା, ଯାହାର ଅବସ୍ଥା ବେହାଲ। ଆଣ୍ଠେ କାଦରେ ଭାସୁଛେ ରାସ୍ତା। ଇ ଅଞ୍ଚଳର ପ୍ରାୟ ସବୁ ଲୋକ ଇ ରାସ୍ତାରେ ଆନାଜାନା କରସନ୍। ହେଲେ ଏନ୍ତା କାଦ ରାସ୍ତା ଥି ସବୁଦିନ ହଇରାଣ ହରକତ ହଉଛନ୍ ଅଞ୍ଚଳବାସୀ। କାଦ ଅଛେ କେତେ ଦେଖୁଛ, ପହଁରି ପହଁରି ବାଟ ଚାଲୁଛୁ। ମେମର ଅଛେ, ସରପଞ୍ଚ ଅଛେ, କ୍ୟାଟାଗୋରି ବି ଦେବାନି, କହିଲେ ବି ନି କହିବା ନି କରବା, ରୋଡ଼ ଘାଟ ନେଇ ଦେବାର, କାଦରେ ଚାଲୁଛୁ, ପ୍ୟାନ୍ ଆଣି ଯାଉଛୁ, ପିଲାଙ୍କୁ ପଳେଇ ଯାଉଛ ସାଙ୍ଗେ ସୁରୁ ବଣ ସବୁ ଲୋକ, ଆର ଆସୁଛୁ ଯାଉଛୁ କାଦଉତି ପହଁରି ପହଁରି, ରୋଡ଼ ଦେବାନି ଘାଟ ଦେବାନି, ମାଗି ଯାଉଛ ମାତର ଦେବୁ ବଚ ନି ଦେବାର, ଭୋଟ ସରିଗଲେ ତୁମ ପରି ଦେଉଛ ନି ଦେବା। ସେ ଭୋଟ ମାଗିଲା ବୋଲି କାଁ ବୋଲବେ କି ଆଜ୍ଞା ଦିଅ ଭୋଟ ଦିଅ ଭୋଟ ଦିଅ, ଚାନ୍ଦି କର ଫଲନା କର ବୋଲବେ, ଏବେ ଦେଖି ନେଇ ପଚରାବାର ଇ ଯେନ୍ କାଦୁନି ଭାସି ଭାସି ଜମା ପିଲା ଛୁଆ ମଞ୍ଜି କେନ୍ତା କରବେ, ବୋଲେ ପରିସ୍ଥିତି ସରିଗଲା କଥା ଆଠୁ ଭାସୁଛି ଆଜ୍ଞା, ହେଦେ ସମାନ ଭିତର କି ଜଣେ ଦେଖବେ କି ଆପଣ ଦେଖୁଛନ୍ ନା ନିଜେ, ଏନ୍ତା ନେଇ କରବା କଥା। ପକ୍କା ରାସ୍ତା ଗୁଟେ ଲାଗି ଗ୍ରାମବାସୀ ପଞ୍ଚାୟତ ନୁ ଆରମ୍ଭ କରି ବ୍ଲକ ଗ୍ରାମ ଉନ୍ନୟନ ବିଭାଗ ସବକେ ଜନେଇଥିଲେ ବି ହେଇନି ପାରବାର ରାସ୍ତା। ଅଞ୍ଚଳର ନେତା ବିଧାୟକ ବି ଇ ସମସ୍ୟା ବିଷୟରେ ଜାଣିଛନ୍, ହେଲେ କିହେ କିଛି ନାଇଁ କରବାର। ସ୍ୱାଧୀନ ହେଇକରି 70 ବର୍ଷ ହେଇଗଲା ପରେ ବି ଆଜି ପର୍ଯ୍ୟନ୍ତ ଆମେ କାଦନେ ଚାଲୁଛୁ ଆଜ୍ଞା, ଆମର ସମସ୍ୟା ବହୁତ ଅସୁବିଧା ଅଛେ। ସରପଞ୍ଚ ମେମ୍ବର ନେକ୍ସଟ ସରପଞ୍ଚ MP MLO ସମିତି ଜିଲ୍ଲା ପରେ ସବକେ କହିଲେ ବି ଆଜି ହେବା କାଲି ହେବା ବୋଲି ବୋଲି ଇମାନେ ଖାଲି କିନ୍ଦ୍ରେ ସିନା ନଉଛନ୍ ଆଜ୍ଞା, ଖାଲି ଭୋଟ ମାଗିଲା ବେଲି ଆଗ ମାତ୍ର ସେମାନେ ଭୋଟ ଜିତି ସାରିଲା ପରେ ଆର ଆମର କଥା କେ ସେମାନେ ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ଶୁଣବାର ନେଇ କି ବୁଝବାର ନେଇ। ଉଙ୍କାବାହାଲକୁ ରାସ୍ତା ନାହିଁ କିଏ ତ କହିନାହାନ୍ତି, ତ ଠିକ୍ ଅଛି ମୁଁ ବିଡ଼ିଓଙ୍କ ସହିତ କଥା ହେଇକି MGNREGରେ ମାଟି କାମ ବି ହେବ, ଆଉ ତାର ବାକି ଯିବା ଆସିବା ପାଇଁ କ'ଣ ରାସ୍ତା ନିହାତି ଆମେ ଚେଷ୍ଟା କରିବୁ। ରାସ୍ତା ଗୁଟେ କର ଲାଗି ସରକାର ନୁ ଭରସା ତୁଟେଇଛନ୍ ଅଞ୍ଚଳବାସୀ। ଇ ବଛର ଭୋଟ ନାଇଁ ଦିଅନ୍ ବୋଲି ଏମାନେ ସବୁ ମନ କରିଛନ୍। ଧର୍ମଗଡ଼ ନୁ ଚନ୍ଦ୍ରଧ୍ୱଜ ଲାହାଜନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।